जुहार मुई बेणु आपण देखुछन नुआखाई एक्सप्रेस खबरमूल कर्मा हेडलाइंस नु सरला चर्चा बदना मंत्री के निजर पाखे बसाले राज्यर मुखिया सारा राज्य ने ममिता निया जलुवा बेलके कैप्टेन मिश्र के कुले धरले राय सरकार ममिता मर्डर मामला हेउछे बाटबणा ममिता के निया दाबी ने सारा ओडिशा ने जन आक्रोश मुख्यमंत्री कलाहांडी गस्त के जोरदार विरोध राजधानी नु भवानीपटना सबुने प्रतिवाद विक्षोभ आगनु विरोधी के उठे नला पुलिस कलाहांडी ने मंत्री टुकनी सांकर गाड़ी उपरे अंडा माड़ राज जाकर जलुचे ममिता निया कैप्टेन कर इस्तफा दाबी ने ममिता के निया दाबी ने 314 ब्लॉक ने बीजेपी धारणा मुख्यमंत्री के सामाजिक बासंद्र अभियान भिन्न भिन्न जगह ने कलापता प्रदर्शन ममिता के निया दाबी ने जिला बीजेपी युवा मोर्चार डीआईजी ऑफिस घेराउ पुलिस और बीजेपी कर्मी भितर धस्ताधस्ती आंदोलनकारी के ऊपर पानी माड़ बहुचर्चित बरगढ़ हाजत मृत्यु मामला कोर्टर द्वारस्थ हेले गोविंद कुमार के पत्नी रूबी कुमार जिला जज को आगे पिटीशन दाखल डेढ़ मास तले तोरा गांव गोविंद कुमार के राति अधु घर उठने करी पिटी पिटी मारी देतिला अभियोग पंचायत निर्वाचन लगी भोटर तालिका प्रस्तुति प्रक्रिया 4 डिसेंबर ने प्रकाश पाइबा चूड़ान्त भोटर तालिका वार्ड वाइज प्रस्तुत होगा भोटर तालिका नंबर 1 सुधा 18 वर्ष पूरी योग्य भोटर भाव करें आवेदन आसमा पूरा खबर की सारा ओडिशा ने जलुचे ममिता मर्डर निया कलाहांडी नर्लाने मंत्री टुकनी सांकर गाड़ी के अंडामाड़ मुख्यमंत्री कार्यक्रम फिरुवा बेले अंडामाड़ हो ममिता मेहर हत्या कांड के नहीं करी सारा राज ने असंतोष निया जलुवा बेलकि आज कलाहांडी गस्त करते मुख्यमंत्री कैप्टेन दिवेशंकर मिश्र जहाँकि विरोध करते बीजेपी आरु कांग्रेस तेरे आप देखुन जितेबले कलाहांडी गस्त ने अच्छा मुख्यमंत्री से जगह ने मंत्री टुकनी साहू के गाड़ी के उपरे अंडामाड़ करा जाइछे तो सारा राज ने जितेबले ममिता मर्डर निया जलुचे से समय विरोधी कांग्रेस आरु बीजेपी हवाला करिचन एवं पूरा विरोध करिचन मुख्यमंत्री कर कलाहांडी गस्त के आपण देखिपारछन से दृश्य जितेबले मंत्री टुकनु साहू मुख्यमंत्री कर कलाहांडी गस्त बेल के जाइथिले ताके विरोध करिचन कांग्रेस आरु बीजेपी आरु तांकर गाड़ी उपरे अंडामाड़ करा जाइछे कलाहांडी ने मुख्यमंत्री सांगे मंच ने बसले बदनाम मंत्री मुख्यमंत्री पाखे बसले कैप्टेन दिवेशंकर मिश्र विजु स्वास्थ्य कार्ड बंटन कार्यक्रम ने हेले सामिल प्रबल विरोध सत्वे कार्यक्रम ने जोग देइछन विवादीय मंत्री शिक्षयित्री ममिता मेहर हत्याकांड घटना लगे विवादीय हो पड़ा गृह राष्ट्र मंत्री दिवेशंकर मिश्र के आज मुख्यमंत्री नवीन पटनायक गोटे मंच ने देखा के मिली विरोधी दल का तीव्र विरोध सत्वे दिवेशंकर मुख्यमंत्री सांगे बसले आरु भाषण भी देइछन कलाहांडी टेस्ट ने मुख्यमंत्री सांगे कैप्टेन बसवा घटना प्रतिक्रिया रखले बीजेपी साधारण संपादक पृथ्वीराज हरिचंदन कैप्टेन दिवेशंकर मिश्र ना ने ममिता हत्याकांड नहीं प्रमाण अच्छे संगीन अभियोग भी अच्छे सेन्ता जने नेता के मुख्यमंत्री टेस्ट ने शेयर करबे प्रमाणित करुचे ओडिशा ने आज तक जितकी नारी निर्यातना जिनके हत्या घटना होचे सबू पछे पछे बीजेडी पृष्ठपोषकता अच्छे कहीन पृथ्वीराज सियाड़े कांग्रेस नेता नरसिंह मिश्र कहीन ममिता हत्या प्रसंग ने अनुसंधान बाटबणा हो मुख्यमंत्री से जिला के जाई चुप रही गणतंत्र के कठोर आघात देउछन बिजु बाबू स्वाधीनता संग्रामी थिले तांकर ना ने इदल हेछे हाईकोर्ट मॉनिटरिंग माध्यम ने एसआईटी गठन करी अनुसंधान करा जाउ आरु जेन मंत्री अनुसंधान ने प्रभावित करिछन बोली प्रमाणित हेउछे तांके बरखास्त करा जाउ बोली कहिछन नरसिंह मिश्र मु बाबूची आज जो कामटी मुख्यमंत्री सेठी कले डायस शेयर करबा
एवं जड़े दागी मंत्री जहाँ नादरे आपातत्व प्राइमेफेसी पूरापूरी भाव में स्पष्ट अच्छी जहाँ विरुद्ध पूरापूरी भाव में प्रमाणजोग्य तथ्य अच्छी जी कि ममिता मेहर भली गोटे निरीह झीर हत्याकांड पूरापूरी भाव में संपृक्ति अच्छी स्पष्ट भाव में एक चित्र देखा जाभली जड़े नेता सांगेरे शेयर करिवार अर्थ मुख्यमंत्री आज स्पष्ट करदे ओडिशावासी आगे जे ओडिशा प्रदेश में जेतिकी नारी निर्यातना होती जेतिकी झीव को हत्या कराई समस्त हत्या पछरे बीजेडी पृष्ठपोषकता अच्छी से बीजेडी केवल नुह मुख्यमंत्री का सरकार भी पृष्ठपोषकता अच्छी आज नारी निर्यातन से नारी निर्यातन समग्र भारत बर्षार स्थान बहुत उच्च अच्छी गौरवर टीका आज मुख्यमंत्री कलाहांडी पिंधिकी आस ममिता के न्यायरु कैप्टेन इस्तफा दाबी मुख्यमंत्री कलाहांडी गस्त जोरदार विरोध भुवनेश्वर आरु भवानीपाटना बीजेपी जोरदार विरोध देखा मिली भवानीपाटना एमएसए छक ने बीजेपी कर्मी कला पताका प्रदर्शन करते कला पताका देखा सागे दलय कर्मी नवीन गोब्याक नारा देते इतार पछे किसी बीजेपी कर्मी पुलिस उठे नहीं मुख्यमंत्री कलाहांडी जिला गस्त के विरोध करी बीजेपी आड़ भुवनेश्वर ने विशाल शोभायात्रा आयोजन करा दलय कर्मी माने शोभायात्रा ने नवीन निवास आड़के जाउथिबा बेलकि शिशु भवन छक पाखे पुलिस तांके अटके करी चेष्टा करथिला सुरक्षा दृष्टि घटना जगाने त्रिस्तरीय सुरक्षा व्यवस्था करा बेलकि सेने पुलिस आरु कर्मी भितर दस्ताधस्ती होइछे सरकार कला रंग को डरिकी महिला को देहरु साया खोली देती कला रंग पे आज हमको भीतर भर्ती करछती अत तो जो झियारा तंटी चुपा है छी एते एते अन्याय है छी ताको कोन करछ त अपन नहीं व्हाई आर हर्टिंग मी अपन काहे त करछ नहीं व्हाई आर हर्टिंग मी वो गोड़ो लागे जो छोड़ छोड़ तो जस्ट लीव मी छोड़ अपन छोड़ ले अपन नहीं नहीं काम व्हाई आर डूइंग दिस हल व्हाई आर डूइंग दिस अपन इटा काहे करछ दी काहे करछ दी आमे को असभ्य समग्र ओडिशा राज्य बर्तमान चहल विषय पड़ी शिक्षयत्री ममिता मेहर गोटे निरीह नारी की बलात्कार करने को पछाऊ ना मर्डर करने को पछाऊ ना ये सब केस जेपर्यंत ओडिशा रे यही अराजकता चली रही मुख्यमंत्री यार सठिक तदंत न करी से कलाहांडी गस्त कले कौन हम ये नारी अत्याचारित पीड़िता कलाहांडी गस्त कले कौन कर आम चाहू भारतीय जनता पार्टी युवा मोर्चा जाऊँ यार यार सीबीआई तदंत हो जो पर्यंत राज्य सरकार बाध्य मंत्री को बहिष्कार करने से पर्यंत भारतीय जनता पार्टी तार विरोध प्रदर्शन सारा ओडिशा रे देखेबो एवं बाध्य करबो नवीन पटनायक को ताको मंत्री को बहिष्कार करबो ना सरकारी दल लोक ना सरकार कहीं ता परिवार को सांत्वना देवाई ता परिवार को टिके आश्वासना देवाई ए पर्यंत एक मास हो गला कहीं ता घरे पहुंची ना दुखर विषय आज मुख्यमंत्री से जिला को जाऊँचंती गोटे ओडिया झील न्याय पाईना जदि गोटे ओडिया झील प्रति एत अन्याय भय होपर्यंत न्याय मिलना भारतीय जनता पार्टी ता सपक्ष में बाहर भारतीय जनता पार्टी ताको न्याय दवापाई राज रास्ते को ओब एवं दुखर कथा जी आम सरकार स्टैंडिंग ऑपरेटिंग सिस्टम नेता मंत्री जो कौन भी कांड करेंगे कौन सी अपराध करेंगे ताको से घंट घोड़े रखिए तेणु ये अन्याय चल आज पर्यटन है दिव्य शंकर मिश्र घर चुप होते कहीं बाहर नवीन पटनायक जेहेतु प्रोटेक्शन दौरान गोटे महिला को मर्डर करा भाव से प्रोटेक्शन न देकर न्याय न देकर पुणी नवीन पटनायक कलाहांडी ग्रस्त कहीं कर पैसा देवे कहू कहू कहीदेले असल कथा बदनाम मंत्री दिव्यशंकर मिश्रंकर कलाहांडी समावेश ने गुटे पदनेसी बहुत कथा कहीदेचन ममिता मेहर प्रसंग ने कैप्टेन इस्तफा दाबी करी सारा कल्याणी ने अशांति निया जलुवा बेलकि कलाहांडी ने निया दरकार बोली दिव्यशंकर आर एंता मंत्यव कि सैतान दे पार्ट बोली विरोधी चार चार्टा 220 रो लिंकेज हवा कलाहांडी के इटा हला ट्रांसफॉर्म्ड कलाहांडी इटा प्रकृत रे कलाहांडी जय हिचे बोले आमे कहमु शेष रे
ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହଉ, ଗୋଟେ ନ୍ୟାୟ ପ୍ରତିଷ୍ଠା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହୁ, ଆର୍ ଆମର କଳାହାଣ୍ଡି ପୁରା ଓଡ଼ିଶାରେ ଗୋଟେ ଉନ୍ନତ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହଉ। ଏତିକି ମା ମାଣିକେଶ୍ୱରୀଙ୍କ ପାଖେ ପ୍ରାର୍ଥନା କରି କରି ପୁନଃ ଆମର ମା ମାନେ ଯେତେ ବି ଆଜି ଉପସ୍ଥିତ ଅଛନ୍ ସମସ୍ତଙ୍କେ ଧନ୍ୟବାଦ ଦେଇକରି କଳାହାଣ୍ଡିର ବିକାଶ ଯେନ୍ ପରିବର୍ତ୍ତନ ହେଇଛେ ମୁଁ କହିଲି ଆଜି କହି ବସିଲେ ନାଇଁ ସରେ। ସନ୍ସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହର ହତ୍ୟା ଘଟଣା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଜୋର ଧରିଛି। ତାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକେ ବିରୋଧ କରି ମମିତାଙ୍କେ ଉପଯୁକ୍ତ ନ୍ୟାୟ ଆରୁ ମନ୍ତ୍ରୀଙ୍କର ଇସ୍ତଫା ଦାବି ନେ ଜନତା କର୍ଫ୍ୟୁ ଜାରି ରହିଛି। ଜିଲ୍ଲା କଂଗ୍ରେସକେ ଇନେକରି ସଚେତନ କରାଯାଉଛି। ଏଥିନେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଯୋଗ ଦେଇକରି ଲୋକମାନଙ୍କେ ସଚେତନ କରିବା ସାଙ୍ଗେ ମମିତାଙ୍କେ ନ୍ୟାୟ ଦେବାର ଲାଗି ଜୁଡ଼ିସିଆଲ ତଦନ୍ତ ଦାବି କରିଛନ୍। ଜୁନାଗଡ଼ରେ ନା କେନ୍ସି ଜାଗାରେ କେନ୍ସି ସରକାରୀ କାର୍ଯ୍ୟକ୍ରମ ମାନେ ପବ୍ଲିକ କାର୍ଯ୍ୟକ୍ରମ ଜନସାଧାରଣଙ୍କ କାର୍ଯ୍ୟକ୍ରମ ଜନସାଧାରଣଙ୍କ କାର୍ଯ୍ୟକ୍ରମରେ ଇମାନଦାର ଅଛା ଲୋକ କିମ୍ବା ଭଲ ଅଫିସର ହିଁ ଯାଇପାରବା। ସେ ଜିନିଷଟା କଲେ ଆମେ କିଛି ନାଇଁ କରୁ, କିନ୍ତୁ ଇ ପ୍ରକାର ଭାବରେ ମନ୍ତ୍ରୀ ଯେନ୍ତା ନେଇ ବୁଲି ପାରବେ, ମୁଇଁ ଜୁନାଗଡ଼ ଜନସାଧାରଣକେ ନିବେଦନ କରୁଛି ଯେତେବେଳେ ପର୍ଯ୍ୟନ୍ତ ସେ ନିଜକୁ ଦୋଷମୁକ୍ତ ନାଇଁ କରବେ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ତାକୁ ବହିଷ୍କାର କର। ମମିତା ମେହର ହତ୍ୟା ଘଟଣା ନେ ସମ୍ବଲପୁର ନେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଆଡୁ ଡିଆଇଜି ଅଫିସ ଘେରାଉ। ଘଟଣାର ସିବିଆଇ ତଦନ୍ତ ସାଙ୍ଗେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ଘେରାଉ। ଶହଶହ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ବିଜେପି ଅଫିସରୁ ବିରାଟ ଶୋଭାଯାତ୍ରାରେ ବାହାର କରି ଡିଆଇଜି ଅଫିସ ଘେରାଉ କରିଛନ୍। ଆନ୍ଦୋଳନକାରୀ ମୁଖ୍ୟମନ୍ତ୍ରୀ ଆରୁ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତଳିକା ଦାହାବି କରିଛନ୍। ଏ ସମୟରେ ପୋଲିସ ଆରୁ ବିଜେପି କର୍ମୀଙ୍କର ଭିତରେ ଧସ୍ତାଧସ୍ତି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସ ଆଡୁ ବିଜେପି କର୍ମୀଙ୍କ ଉପରେ ପାନିମାଡ଼ କରାଯାଇଛି। ପାଣି ମାଡ଼ ଲାଠି ମାଡ଼ କରାହଉଛି, ଏ ଗୋଟେ ପୁଲିସ ରାଜ ଚାଲିଛି। ଏ ପୁଲିସ ବ୍ୟବସ୍ଥା ପୁଲିସ ଷ୍ଟେଟ ଓଡ଼ିଶାରେ ପୁଲିସ ଷ୍ଟେଟର ପୁଲିସ ଦରିଆରେ ଚାଲିଛି, ଆଉ ଏଇଟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏ କଥାକୁ ନେଇକରି ଆମେ ତଳ ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ଯିବୁ, ଯେତେ ଆମକୁ ଆରେଷ୍ଟ କଲେ ବି ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଆଗାମୀ ଦିନରେ ନ୍ୟାୟ ନ ମିଳିବା ପାଇଁ ହକର ଲଢ଼େଇ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲଢ଼ିବ। ମମିତା ମେହରଙ୍କୁ ହତ୍ୟା ନେଇକରି ଆଜି କୋଇଡ଼ା ବିଜେପି ଆଡୁ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ମନ୍ତ୍ରୀଙ୍କର ଫଟୋ ଚିତ୍ରରେ ଚପଲ ମାଲ ଦେଇକରି କୋଇଡ଼ା ସହର ପରିକ୍ରମା କରାଯାଇଥିଲା। ସେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସାଙ୍ଗେ ମନ୍ତ୍ରୀଙ୍କର କୁଶପୁତଳିକା ଦାହ କରାଯାଇଛି। ମମିତା ମେହରଙ୍କର କେସ୍ ନୁହେଁ, ଅନେକ ଗୁଡ଼ିଏ କେସ୍ ରହିଛି। ସେଥିରେ ଆମର ସରକାର ସମ୍ମାନୀୟ ନବୀନ ପଟ୍ଟନାୟକ ନାରୀମାନଙ୍କୁ ସମାନ ଆହ୍ୱାନ ଦେଇଛନ୍ତି, କିନ୍ତୁ ନାରୀମାନଙ୍କୁ ସମାନ ଦେବାର ବିଫଳ ଅଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ ଗୋଟେ ଦୁର୍ଘଟଣା, ଏଭଳିଆ ଘଟଣା ନ ହେଉ ଏହା ହିଁ ଆମେ ଦବାଇ ରଖୁଛୁ। ମମିତା ମେହେରଙ୍କ କେସ୍ରେ ଆଜି ପର୍ଯ୍ୟନ୍ତ ନିଜକୁ ସ୍ୱଚ୍ଛ କହୁଥିବା ନବୀନ ପଟ୍ଟନାୟକ ସରକାର, ସେ ଆଜି ପର୍ଯ୍ୟନ୍ତ ମମିତା ମେହର କେସ୍ରେ ଦିବ୍ୟଶଙ୍କର ଦେବକୁ ଇସ୍ତଫା ଏପର୍ଯ୍ୟନ୍ତ ଦେଉନାହାନ୍ତି। ଖାଲି ସେ କଥାର କୁହନ୍ତୁ, ନାରୀକୁ ସମ୍ମାନ ମାଆକୁ ସମ୍ମାନ ଦେଉଛୁ, ସେମାନେ କାମରେ କରି ଦେଖାନ୍ତୁ। ମମିତା ହଟ୍ଟିଆ ଘଟଣାରେ ସାରା ରାଜ୍ୟ ପ୍ରତିବାଦ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିଆରୁ ମମିତାଙ୍କ ନ୍ୟାୟ ଦାବି ନେଇ ଆଜି ରାଜ୍ୟର ସଭେ ବ୍ଲକ ସମ୍ମୁଖରେ ବିଜେପି ଧାରଣା ଦେଇଛି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଲୋଇସିଙ୍ଗା ଆରୁ ଆଗଲପୁର ବ୍ଲକ ଆଗେ ବିଜେପି କର୍ମୀ ଧାରଣା ଦେବା ସାଙ୍ଗେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆରୁ ଅତନୁ ସବ୍ୟସାଚୀ ନାୟକଙ୍କର କୁଶପୁତଳିକା ଦାହ କରିଛନ୍ ବିଜେପି କର୍ମୀ। ଆମର ଦାବି ନ୍ୟାର୍ଯ୍ୟ ଦାବି ସରକାର ତୁମେ ମାନି ନିଅ।
ବୌଦ୍ଧ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ, ବୌଦ୍ଧ ବିଜ୍ଞାପିତ ଅଞ୍ଚଳକେ ପୌର ପରିଷଦ ମାନ୍ୟତା ଦାବି, ତାର ସାଙ୍ଗେ ତିନିଦିନିଆ ଅହରାତ୍ର ଧାରଣା, ମମିତା ମେହେର ହତ୍ୟା ଘଟଣା ନେ ଛଅ ଘଣ୍ଟିଆ ବୌଦ୍ଧ ବନ୍ଦ ପାଳନ ଡାକରା ଦେଇଛି କଂଗ୍ରେସ, ଜିଲ୍ଲାର ସବୁ ପଞ୍ଚାୟତ ସାମ୍ନେ ଆସବାର 14-30 ତାରିଖ ତକ ଜନଜାଗରଣ ଅଭିଯାନ କରାଯିବା, 12 ତାରିଖ ନେ ଦରବୃଦ୍ଧିଆରୁ ଶିକ୍ଷୟତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକି ଛଅ ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ କରାଯିବ ବୋଲି ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନବ ମିଶ୍ରଙ୍କ ସଭାପତିତ୍ୱରେ ଏକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ 12 ତାରିଖ ପ୍ରଦେଶ କଂଗ୍ରେସ କମିଟି ମମିତା ମେହେର ହତ୍ୟାକାଣ୍ଡରେ ଯେଉଁ ବଣ୍ଡ ଡାକରା ଦେଇଛି ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ସେଥିରେ ସାମିଲ ହେବ, ଏବଂ ଆଗାମୀ ଦିନରେ 14-30 ତାରିଖ ଯାଏଁ ସମଗ୍ର ଓଡ଼ିଶା ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲାରେ ସମସ୍ତ ପଞ୍ଚାୟତରେ ଜନଜାଗରଣ ଯାତ୍ରା ହେବ। ସମସ୍ତ ପଞ୍ଚାୟତକୁ ଯାଇ କେନ୍ଦ୍ରର ଯେଉଁ ବିଜେପି ସରକାର, ଓଡ଼ିଶାର ବିଜେଡ଼ି ସରକାର ଶାସନ ଚଳାଇବାରେ କେମିତି ବିଫଳ ଅଛନ୍ତି, ସାଧାରଣ ଜନତା କେମିତି ତାଙ୍କର ଦୈନନ୍ଦିନ ଜୀବନଯାପନ କରିବା ପାଇଁ ଡାହକ ବିକଲ ହେଉଛନ୍ତି, ପ୍ରଶାସନ ଆଜି ଭୁଶୁଡ଼ି ଯାଇଛି ବୌଦ୍ଧ ଜିଲ୍ଲାରେ, ସେହି ବାର୍ତ୍ତା ନେଇ କଂଗ୍ରେସ ଦଳ ତରଫରୁ ଜନସାଧାରଣଙ୍କ ଠାରେ ପହଞ୍ଚିବ, ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଗାମୀ 30-ସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ବୌଦ୍ଧ ଜିଲ୍ଲାରେ ଥିବା 9 ଗୋଟି ଜିଲ୍ଲା ପରିଷଦରେ ସବୁ ଜାଗାରେ କଂଗ୍ରେସ ଲଢ଼େଇ କରିବ ଏବଂ ଦଳକୁ ନିର୍ବାଚନରେ ଜୟଯୁକ୍ତ କରାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଗେ ଖବର ଦେଖମା, ଏବେ ଗୋଟେ ବ୍ରେକ୍ ନେମା। ବ୍ରେକ୍ ଉତାରୁ ସ୍ୱାଗତ। ବହୁ ଚର୍ଚ୍ଚିତ ବରଗଡ଼ ହାଜତ ମୃତ୍ୟୁ ମାମଲା, କୋର୍ଟର ଦ୍ୱାରସ୍ଥ ହେଲେ ଗୋବିନ୍ଦ କୁମାରଙ୍କ ପତ୍ନୀ ରୁବି କୁମାର। ଆଜି ବରଗଡ଼ ଜିଲ୍ଲା ଜଜ୍ଙ୍କର ଆଗେ ପିଟିସନ ଦାଖଲ କରିଛନ୍ ତାଙ୍କର ଓକିଲ ନିପନ କୁମାର ଦାସ। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ତୋରା ଗାଁରେ ଗୋବିନ୍ଦ କୁମାରକେ ଗଲା 1.5 ମାସ ଆଗରୁ ରାତି ଅଧେ ଘରୁ ଉଠାଣି ଆଣିକରି ପିଟି ମାରିଦେଇଥିବା ଅଭିଯୋଗ କରୁଥିଲେ ତାଙ୍କର ପତ୍ନୀ ରୁବି କୁମାର। ତାଙ୍କର ପତ୍ନୀ ପୁଲିସ କର୍ମଚାରୀମାନଙ୍କର ବିରୋଧରେ ବରଗଡ଼ ଏସ୍ପିଙ୍କ ଆଗେ ଲିଖିତ ଅଭିଯୋଗ କରିଥିଲେ, ହେଲେ ଆଜି ତକ୍ ସେଟା ରୁଜୁ ନାହିଁ ହୋଇକି ସମ୍ପୃକ୍ତ ପୁଲିସ କର୍ମଚାରୀମାନଙ୍କ ବିରୋଧରେ କେନ୍ସି କାର୍ଯ୍ୟାନୁଷ୍ଠାନ ନିଆ ନାହିଁ। ଶେଷନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ ରୁବି। ଗୋଟେ ନୂଆ କିରଣଟେ ଦେଖିଲା ମୋର ଆଖି ଯେ କି ମୋର ବରକେ ନ୍ୟାୟ ମିଲି ପାର୍ବା ବୋଲିକରି, ଏତେ ଦିନ ମାସେ ଉପରେ ହେଲାନ କେହିନି ଆକ୍ସନ ପୁଲିସ ମାନଙ୍କର ଉପରେ ନେବାର ନୁହେଁ ତାଲି, ଆର୍ ଆଜି ମୋତେ କୋର୍ଟରେ ଆସିକରି ଏନ୍ତା ଲାଗ୍ଲା ଯେ କି ପୁରା ମୋର ବରକେ ପୁରାପୁରି ନ୍ୟାୟ ମିଲ୍ବା। ଗୋବିନ୍ଦ କୁମାର କମ୍ପ୍ଲେନ୍ ପିଟିସନ୍ ଫାଇଲ୍ କରାହେଇଛି, ଆର୍ ପ୍ରେୟାର୍ କରାହେଇଛି ଡାଇରେକ୍ଟିଂ ଦି ଇନ୍ଭେଷ୍ଟିଗେସନ୍ ଟୁ ଆଣ୍ଡ ଟୁ ରେଜିଷ୍ଟର୍ଡ଼ ଦିଅ ପାଇଁ, ତ ସେଟା 156(3) CRPCରେ ସେ ପିଟିସନ୍ଟା ଦିଆହେଇଛି। ଆଜି ଗୋବିନ୍ଦ କୁମାରଙ୍କର ତାଙ୍କର ୱାଇଫ୍ ଆସିକରି ସେ ପିଟିସନ୍ ଲେଖିକିରି ତାଙ୍କର ଉପରେ ଆଜି ଦାୟର କରାଯାଇଛି, ଯେହେତୁ ଏଇଟା ସ୍ପେସିଆଲ୍ ଆକ୍ଟରେ ଆସୁଛି, ଯେହେତୁ ସେମାନେ ଆମର SC/ST ଆକ୍ଟ ଉପରେ ଅଛି 3 & 4 SC & ST ପ୍ରୋଟେକ୍ସନ୍ ଆକ୍ଟ ଉପରେ ଯାହା ଇନ୍କ୍ଲୁଡ଼େଡ଼ ହେଉଛି, ସେଥିର୍ଲାଗି ସେ ଜାଗାରେ ସ୍ପେସିଆଲ୍ କୋର୍ଟ ପାୱାର ଆସୁଛି, ଯେହେତୁ ସେ ଜାଗାରେ ସେସନ୍ସ ଜଜ୍ କମ୍ ସ୍ପେସିଆଲ୍ କୋର୍ଟ ଆମର ଜଜ୍ ଅଛନ୍ତି ତାଙ୍କର କୋର୍ଟରେ ପାଇଯାଇଛି, ଆଶା କରୁଛୁ ସୁନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲିକି। ପୋଲିସ ବିରୋଧରେ ଏକଜୁଟ ହୋଇକରି ପ୍ରତିବାଦ କଲା ଦଲିତ ଅଧିକାର ମଞ୍ଚ। ପୀଡ଼ିତ ପରିବାର କି ନ୍ୟାୟ ଦାବି ନେ ପଦଯାତ୍ରା ସାଙ୍ଗେ ଖଡ଼ିଆଲ ଥାନା ଘେରାଉ, ପୋଲିସ ନିଷ୍କ୍ରିୟତାକେ ନେଇକରି ଉଠିଲା ପ୍ରଶ୍ନ। ଖଡ଼ିଆଲ ଥାନା ଅନ୍ତର୍ଗତ ବରପଦର ଗାଁର ଅଶ୍ୱିନୀ ବେହେରା ନାମର ଜଣେ ଯୁବକ ମଲାଦି ଡୁମେରବାଲ ଗାଁର କେନାଲ ପାଖକୁ ଗଲା 20 ତାରିଖ ଦିନେ ମିଳିଥିଲା। ଏନେକରି ପରିବାର ଲୋକେ ଖଡ଼ିଆଲ ଥାନାରେ ଅଭିଯୋଗ କରିଥିଲେ, ଜମିବାଡ଼ି ବାବଦକେ ନେଇକରି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ ଆଜକେ 19 ଦିନ ବିତି ଯାଇଥିଲେ ବି ପୁଲିସର ନିଷ୍କ୍ରିୟତା ଲାଗି ନ୍ୟାୟ ନାଇଁ ପାରିଥିବା ଅଭିଯୋଗ ହେଉଛେ। ଇତାର ବିରୋଧରେ ଆଜି ଦଲିତ ମଞ୍ଚ ତରଫରୁ ପଦଯାତ୍ରା କରାଯିବାର ସାଙ୍ଗେ ଖଡ଼ିଆଲ ଥାନା ଘେରାଉ କରାଯାଇଛି। ବରପଦର ଗାଁରୁ ଗୋଟିଏ ପଦଯାତ୍ରା ବାହାରି କରି ଖଡ଼ିଆଲ ଥାନାରେ ଘେରାଉ କରିଛି ଦଲିତ ଅଧିକାର ମଞ୍ଚ। ଏବେ ପର୍ଯ୍ୟନ୍ତ ଆମେ ସେ ପୁଲିସ ମାନେ କିଛି ଆମ କଥା ଶୁଣିଲେ ନାହିଁ,
ଆରୁ ଦୁଇ ଦିନ ଚାରି ଦିନ ବୋଲି ଟାଇମ୍ ଦେତେରେ ଗଲେ ଆଉ ଯିଏ ଯିଏ ମାରିଛନ୍ ସେମାନଙ୍କ ନାଁ ଦିଆହେଲା କୁକୁର ବି ଧରିଲା ସେମାନଙ୍କ ଏବେ ପର୍ଯ୍ୟନ୍ତ ତାଙ୍କୁ ଗିରଫଦାର କରିବାର ନାହିଁ ଆରୁ ଆମକୁ ନିହାତି ମୁଁ ନିହାତି ବୋଲି ସେମାନେ ଦୁଇ ଦିନ ଚାରି ଦିନ ବୋଲତେ ବୋଲତେ ଆଜିକି ବାଇଶ ଦିନ ହେଇଗଲା ସେମାନେ ଆମର କିଛି କଥା ଶୁଣିଲେ ନାହିଁ ଆଗରେ ଆମେ ଥାନା ଗିରଫ କରୁ ଆଜି ବି ସେ ପର୍ଯ୍ୟନ୍ତ କହୁଛନ୍ତି କି ଆଠ ଦିନ ଆମକୁ ସମୟ ଦିଅ ଆମେ କେନ୍ତା ସମୟ ଦେଇପାରମୁ ଆଜ୍ଞା ବରପଦର ଗାଁର ଅଶ୍ୱିନୀ ବେହେରାକେ ନିର୍ମମ ଭାବରେ ହତ୍ୟା କରିକରି କେନାଲ ପାର୍ଶ୍ୱରେ ଫିଙ୍ଗି ଦେଇଥିଲେ ସେତେବେଳେ ତାଙ୍କର ମା ଖଡ଼ିଆଲ ଥାନାରେ ଗୋଟିଏ ଲିଖିତ ଅଭିଯୋଗ କଲେ ଏବଂ ଅଭିଯୁକ୍ତମାନଙ୍କର ନାଁ ମେନସନ୍ କରିଛନ୍ ଦୁଃଖ ଏବଂ ପରିତାପର ବିଷୟ ଯେ ଯେନ୍ ଅଭିଯୁକ୍ତମାନଙ୍କର ନାଁ ମେନସନ୍ କରାହେଇଛେ ଖଡ଼ିଆଲ ପୋଲିସ ସେ ଅଭିଯୁକ୍ତମାନଙ୍କେ ଥାନାକେ ଡାକିକରି ଇନଭେଷ୍ଟିଗେସନ୍ ବି ନେଇ କରବା ଇନଭେଷ୍ଟିଗେସନ୍ର ନାଁରେ ଖାଲି ଲୋକକେ ଭୁଆଁ ବୁଲେଇ ଚାଲିଛନ୍ ଖଡ଼ିଆଲ ପୋଲିସ ବାବୁ ଏବଂ ଆମେ ଯାହା ଶୁଣୁଛୁ ଯେ ଛଅ ମାସ କି ବର୍ଷେ ଆଗରୁ ଅଶ୍ୱିନୀ ବେହେରାକେ ସେ ପରିବାରର କିଛି ସଦସ୍ୟ ଯାଇକରି ହାଫ୍ ମର୍ଡ଼ର ବି କରିଥିଲେ ସେଟା ବି ଖଡ଼ିଆଲ ଥାନାରେ ଏଫ୍ଆଇଆର୍ ହେଇଥିଲା ସେ କେସ୍କେ ଆଧାର କରିକରି ସେମାନେ ସେତେବେଳେ ହତ୍ୟା କର୍ମ ବୋଲିକରି ଧମକ ଦେଇଥିଲେ ତ ଆମର ଯାହା ସନ୍ଦେହ ଏବଂ ଗ୍ରାମବାସୀମାନଙ୍କର ଯାହା ସନ୍ଦେହ ଯେ ସେମାନେ ହିଁ ହତ୍ୟା କରିଥିବେ ଦେଖନ୍ତୁ 19 ତାରିଖର ତାର ମର୍ଡ଼ର ହେଇଛି 20 ତାରିଖରେ ଆମକୁ ରିପୋର୍ଟ ବି ଆସିଛି ଆମେ ଯାଇକି ଇନକ୍ୱେରି କଲା ପରେ ଜଣାପଡ଼ିଲା ଏଟା ଆକ୍ଚୁଆଲି ଗୋଟେ ବ୍ରୁଟାଲ ମର୍ଡ଼ରଟା ଏଇଟା ତାପରେ ଆମେ ବିଭିନ୍ନ ଟିମ୍ ଗଠନ କରିକି ଆମେ ଚାରିଆଡ଼ୁ ତଦନ୍ତ ଚଲେଇଛୁ ବିଭିନ୍ନ CCTV ଫୁଟେଜ CDR ସବୁ ଟାୱାରଡମ୍ ସବୁ ମଗା ହେଇଛି ସବୁ ଜାଗାରୁ ଆନାଲିସିସ୍ ହେଇଛି ଆମେ ଆହୁରି କିଛି ଜାଗାରୁ ବି ମଗେଇଛୁ ସେ ସବୁ ଜିନିଷ ଆମକୁ ଆଉ ଟିକିଏ ପ୍ରୁଫ୍ ମିଳିଲେ ଏଭିଡେନ୍ସ ମିଳିଲେ ଆମେ ଡିସାଇଡ଼ କରିବୁ ଆକ୍ଚୁଆଲି ଦୋଷୀ କିଏ କାରଣ ଏମିତି ବି ନୁହେଁ ଯେ ଏଇଟା ମର୍ଡ଼ର କେସ୍ ଏଇଟା କମ୍ ଏଭିଡେନ୍ସରେ କାହାକୁ ଫରଡ଼ କରିବୁ ବି ହେବନି ସୁବର୍ଣ୍ଣପୁର ଜିଲ୍ଲାନେ ଆଶାକର୍ମୀଙ୍କର ଆଡ଼ୁ ବିକ୍ଷୋଭ ପ୍ରଦର୍ଶନ ଜିଲ୍ଲାନେ କାର୍ଯ୍ୟରତ ଆଶାମାନେ ଦିନରାତ ପରିଶ୍ରମ କରୁଛନ୍ ଘରଦ୍ୱାର ଛାଡ଼ି 24 ଘଣ୍ଟା ଲୋକଙ୍କର ସେବାନେ ଲାଗିଛନ୍ ହେଲେ ରାଜ୍ୟ ସରକାର ତାଙ୍କେ ଉପଯୁକ୍ତ ପାରିଶ୍ରମିକ ନାଇଁ ଦେବାର ଯେତିକି ପ୍ରୋତ୍ସାହନ ଲାଗି ମିଳୁଛି ସେଥିନେ ପରିବାର ଚଲାବାଟା କଷ୍ଟକର ହୋଇପଡ଼ିଛି ନିୟମିତ ଦରମା ସାଙ୍ଗେ ମାସକେ 18,000 ଟଙ୍କା ଦେବାକେ ଦାବି କରିଛେ ସଂଘ ଏନେକରି ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଥିଲେ ବି ସରକାର ନାଇଁ ଶୁଣୁଥିବା ଅଭିଯୋଗ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାରୁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରାଯାଇଛି ତୁରନ୍ତ ଏତାର ସମାଧାନ ନାଇଁ ହେଲେ ଆସବା ଦିନକେ କାମରେ ଅସହଯୋଗ କରିବା ସାଙ୍ଗେ ଆନ୍ଦୋଳନ ଜୋରଦାର ହେବା ବୋଲି ଚେତାବନୀ ଦିଆଯାଇଛି ଆମେ ଏତେ ପରିଶ୍ରମ କରୁଛୁ ନା ଆମ ଘରଦ୍ୱାର ଦେଖୁଛୁ ପିଲାଛୁଆ ଦେଖୁଛୁ ଯେନ୍ ସମୟରେ ଯେନ୍ ମୋମେଣ୍ଟ ଆମକୁ ଅଫିସିଆଲି ଡାକିଦେଲେ ଆମେ ସାଙ୍ଗେ ସାଙ୍ଗେ ଘରଦ୍ୱାର ଛାଡ଼ିକି ପଳେଇ ଆଉଛୁ ତଥାପି ଆମକୁ ସରକାର ଠିକ୍ସେ ମଜୁରି ଦେବାନି ଆଉ କୋଭିଡ଼୍ର ପଇସା 3 ମାସ ଦେଲେ 3 ମାସ ଦେଇ ସାରିଲା ପରେ ବନ୍ଦ କରିଦେଲି ଆମେ ଚାହୁଁଛୁ ଯେ ଆମର ଅଞ୍ଚଳ ଆମର ରାଜ୍ୟ ତମେ କୋଭିଡ଼ ମୁକ୍ତ ହେବାର ଯାଏ ଆମକୁ ସମସ୍ତଙ୍କୁ ହଜାର ହଜାର ଦିଆଯାଉ ଆଉ ଯେ ସରି ଯେନ୍ ରାତି ଦିନ ଆସିକି ଯେନ୍ ହସ୍ପିଟାଲ ମେଡ଼ିକାଲ ଯେତେବେଳେ ଶୋଉଛୁ ଆମେ ଆମକୁ ଯେନ୍ 300 ଟଙ୍କା ଯେନ୍ ଦିଆଯାଉଛି ଆମେ ସେଟା କହୁଛୁ 1200 ଟଙ୍କା ଦିଆଯାଉ ବୋଲିକରି ତ ଆମେ କୋଭିଡ଼ କାମ ଦିନ ରାତି ଯେତେବେଳେ 24 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଛୁ ଆମକୁ ପୁନର୍ବାର 1000 ଟଙ୍କା ଲେଖାଏଁ କୋଭିଡ଼ ମୁକ୍ତ ହେବାର ପର୍ଯ୍ୟନ୍ତ ଆମକୁ 1000 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସ ଦିଆଯାଉ ଆର୍ ଆମକୁ ଆମେ ଦିନ ରାତି ତ ଆଜ୍ଞା ସବୁବେଳେ ପରିଶ୍ରମ କରୁଛୁ ଆମକୁ ଯେତିକି ପ୍ରୋତ୍ସାହନ ରାଶି ଦିଆଯାଉଛି ମାସକ ଆମେ ସେଥିରେ ଟିକେ ସନ୍ତୁଷ୍ଟ ନୁହଁ ବୋଲେ ଆମକୁ ସର୍ବନିମ୍ନ ମଜୁରୀ ଏକକାଳୀନ ହିସାବରେ 18,000 ଟଙ୍କା ଦରମା ଆକାରରେ ଦିଆଯାଉ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ଧୁଙ୍ଗିଆ ମୁଣ୍ଡା ଆରୁ ଗୁଣ୍ଡିସାହି ଗାଁରେ ଧୁଣ୍ଡିଆ ମୁଣ୍ଡା ଅଙ୍ଗନବାଡ଼ି ଆନୁକୂଲ୍ୟରେ ବାଲ୍ୟ ବିବାହ ସଚେତନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ ପହିଲା ପର୍ଯ୍ୟାୟରେ ଗାଁର 18 ବର୍ଷରୁ କମ୍ ବୟସର ଝିଅ ଆରୁ 21 ବର୍ଷରୁ କମ୍ ବୟସର ପୁଅମାନଙ୍କ ସାଙ୍ଗେ ଗାଁର ଭିନ୍ ଭିନ୍ ସ୍ୱୟଂସହାୟକ ଗୋଷ୍ଠୀ ଜୟ ଜଗନ୍ନାଥ ଯୁବକ ସଂଘର ସଭ୍ୟମାନେ ନେଇକରି ସଚେତନତା ରାଲି କରିଛନ୍ ବାଲ୍ୟ ବିବାହ ବନ୍ଦ କରିବା ଆରୁ ବାଲ୍ୟ ବିବାହର ଭୟଭାବତା ସମ୍ପର୍କରେ ସ୍ଲୋଗାନ ଦେଇକରି ଗାଁରେ ପରିକ୍ରମା କରାଯାଇଛି ବାର ବାର ପିଚୁ କେମିକାଲ ଫ୍ୟାକ୍ଟ୍ରିନେ ନିଆଁ ଲାଗୁଛେ ଆରୁ ଜଲି ଯାଉଛେ ଲାଖ ଲାଖ ଟଙ୍କାର କେମିକାଲ ଆର୍ ତାର ସାଙ୍ଗେ ପୋଡ଼ି ଯାଉଛେ ମେସିନ୍ ପତର ଏବେ ଫ୍ୟାକ୍ଟ୍ରିନେ ଫାୟାର ସେଫ୍ଟି ବ୍ୟବସ୍ଥାକୁ ନେଇକରି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛେ ଆରୁ କେତେଥର ଏନ୍ତା ଘଟଣା ଘଟିଲେ ଚେତବେ ବିଭାଗୀୟ ଅଧିକାରୀ ଅଲଗା ଆଡ଼େ ଫ୍ୟାକ୍ଟ୍ରିନୁ ବାହାରୁଥିବା ଗ୍ୟାସ୍ ଲାଗିକି ପାଖାପାଖି ଚାଷ ଜମିରେ ଫସଲ ଖରାପ ହେଉଥିବା ଅଭିଯୋଗ ହୋଇଛି ଦେଖମା ଏ ରିପୋର୍ଟ ବାର ପିଚୁ କେମିକାଲ ଫ୍ୟାକ୍ଟ୍ରିନେ ନିଆଁ ଫାୟାର ସେଫ୍ଟି ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ ଶନିବାର ଅଧାରାତ୍ରିରେ ସମ୍ବଲପୁର ସଦର ଥାନା ଜୟନ୍ତପୁରରେ ହୁ ହୁ ଜଲିଗଲା ପିଚୁ କେମିକାଲ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରିରେ ଥିବା କେମିକାଲରେ ନିଆଁ ଲାଗିଥିବାନୁ ନିଆଁ ଏତକାନୁ ଏତକା ଲାଗିଥିଲା ଆରୁ ଜଲିଗଲା ଲାଖ ଲାଖ ଟଙ୍କାର କେମିକାଲ ତାର ସାଙ୍ଗେ ପୁଡ଼ିଗଲା ମେସିନ୍ ପତର
ଘଣ୍ଟା ଘଣ୍ଟା ପରିଶ୍ରମ ଉତାରୁ ବି ନିଆଁ ଲିଭେଇଥିଲେ ଅଗ୍ନିଶମ ବିଭାଗ। ହେଲେ କାଁ ହେଲା ଯେ ଏନ୍ତା ଆରୁ କେନ୍ ପରିସ୍ଥିତି ନେ ନିଆଁ ଲାଗ୍ଲା ତାହା ଜଣା ନେଇ ପଡ଼ି। ସିଆଡ଼େ ନିଆଁ ଲାଗ୍ଲା ଉତାରୁ ବନ୍ଦ ରହିଛେ ଫ୍ୟାକ୍ଟ୍ରି କାମ। ରାତି 10ଟାରୁ ସିଆଡ଼କେ ନିଆଁ ଲାଗିଥିଲା। କାଣା ହେଇଥିଲା ବୋଲେ ବହୁତ ଜୋର ନିଆଁ ଲାଗିଥିଲା, ପର୍ବତ ଭଳିଆ ନିଆଁ ଲାଗିଥିଲା। ଆର୍ ଗାଁ ଲୋକ ଆମେ ବ୍ଲାଷ୍ଟ ବି ଗୋଟେ ପ୍ରକାର ସାଉଣ୍ଡ ହେଇଥିଲା, ଆମେ ଯେନ୍ଟାକି ଉଠିକରି ଗାଁ ଲୋକ ସବୁ ଦେଖବାର ଲାଗି ଆଇଥିଲେ। ହଁ, ଆଗରୁ ଗଲା ବର୍ଷ ବି ଲାଗିଥିଲା, ବାରମ୍ବାର ଲାଗୁଛି। ଭଲ ଫ୍ୟାକ୍ଟ୍ରିଟେ ବୋଲିକରି ହେବା ବୋଲିକରି ଆମେ କାମ କରୁଥିଲୁ, ଢୁକିଲୁ, ଯେତେବେଳେ ଏନ୍ତା ମୁହଁ ମାନେ ଫାଟି ଫାଟି ଗଲା ଆଉ ଆମେ ଏନ କାମ ଛାଡ଼ିଦେଲୁ। ଯେନ୍ଟାକି ଇନ ଲୋକାଲ ଲୋକ ଗୁଠେ ନାଇଁ କର୍ବାର, ସବୁ ବାହାର ଲୋକ ଆସିକରି କରୁଛୁ। ଜମି ପାଣିରେ ପଶୁଛି ଆଉ ଧାନ ପାଣି ହେଇଗଲା ନସ୍କାନ ହେଉଛି, ବନ୍ଧକେ ନେଇଯିବାକୁ ନାଲି ହଁ ଗଧାପଡ଼ା କରାହଉଛି, ଗାଧୋଉଛୁ ତ। ଆଉ ଆମର ଦେଖ ଆମର ଗାଁରେ ବନ୍ଧ କଟା ନାଇଁନି, ଦଶପଡ଼ା ଏରିଆରେ ନାଲି ପାଣି ଗାଧୁଛୁ, ଜୋର ପାଣି ଗାଧୁଛୁ। ଏ ଘଟଣା ନୂଆ ନାହିଁ, ସେ ପରସ୍କର ଆଗ୍ନୁ ବି ପିଚୁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା। ଏନ୍ତା ବାର ବାର ଦୁର୍ଘଟଣା ପଛେ ଫ୍ୟାକ୍ଟ୍ରି ଫାୟାର ସେଫ୍ଟି ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠୁଛେ। ସିଆଡ଼େ ଫ୍ୟାକ୍ଟ୍ରିନୁ ବାହାରୁଥିବା ଗ୍ୟାସ୍ ଲାଗି ଚାଷୀ ଜମିନ ଖରାପ ହେଉଥିବା ଅଭିଯୋଗ କରିଛନ୍ ସ୍ଥାନୀୟ ବାସିନ୍ଦା। ହଁ, ଏନ୍ତା ଧାନ ମାନେ ସବୁ କଲା ହେଇଯାଇଛେ, କଲା ଖେଳି ବାହାରୁଛେ ସବୁ। ଏଇଟା 2-3 ବରଷ ହେଇଗଲାନ ଚାଷ କରୁଛେ ମୁଇଁ, ହତା ଜମିନ କର ଧରସି କି ନି, 2 ଏକର ଅଛେ। ପାନ୍ ଛାଡ଼ି ଦଉଛନ୍, ଧାନ କଲା ହେଇଯାଉଛେ, ଆର୍ ସେ ପାନ୍ ଛାଡ଼ି ଦେଲେ ନିକେ ସେ ଆର୍ ଧାନ ହେବାନି, ପୁଡ଼ି ଯାଉଛେ। ତ ଘା ତ କହିଥିଲୁ, ମୁଇଁ ଯାଇଥିଲି କହି ହେନ୍କେ ଫ୍ୟାକ୍ଟ୍ରିକେ, ହଁ ନାଇଁ ଛାଡ଼ୁ ବୋଇଲେ, ହଁ ଫେନ୍ ଛାଡ଼ୁଛନ୍। ଆମେ କାହିଁ ଗରିବ ଦୁଃଖୀ ଲୋକ, କଲେକ୍ଟର ନିକେ ଗଲେ ଆମର କଥା କେନ ଶୁଣି ପାରବେ, ଏମଏଲଏ ଥିଲେ କାଣା କରବା, ହେଟା ତ ରହିଲା ସେନ, ଆମେ ରହିଲୁ ଇନ। ବାର ବାର ଅଗ୍ନିକାଣ୍ଡ ଘଟଣା ସାମ୍ନାକେ ଆସୁଥିଲେ ବି କାଁ ହେଲା ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକେ କଡ଼ାକଡ଼ି କରାନାଇ ଯିବାର, କାଁ ହେଲା ଯେ ସୁରକ୍ଷା ଦିଗ କଥା ଚିନ୍ତା ନାଇଁ କରବାର ଫ୍ୟାକ୍ଟ୍ରି ମାଲିକାରୁ ପ୍ରଶାସନ। ଆରୁ କେତେ ଏନ୍ତା ଘଟଣା ସାମ୍ନାକେ ଆସିଲେ ଚେତବେ ବିଭାଗୀୟ ଅଧିକାରୀ। ସମ୍ବଲପୁରନୁ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ହେଇଛେ ନୂଆଖାଇ ଏକ୍ସପ୍ରେସ୍କେ, ଇନ ଶର୍ମା ଜୁହାର।